ଦେଖନ୍ତୁ କେମିତି ଗୋଟେ ସୁନ୍ଦର କଲେଜରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ଏଠି ପିଲାମାନେ ପାଠ ପଢ଼ୁଛନ୍ତି, କିଛି ଦୂରରେ ରହିଛି ପ୍ରିନ୍ସିପାଲଙ୍କ ଅଫିସ୍, ଏବଂ କେତେ ବଡ଼ ପ୍ଲେଗ୍ରାଉଣ୍ଡ ଅଛି ଏଠି ଦେଖନ୍ତୁ, ଏଠି ପିଲାମାନେ ଖେଳୁଛନ୍ତି, ଏତେ ଅସଂଖ୍ୟ ପିଲା ପଢ଼ୁଛନ୍ତି ଏଠି। ଇଏ ହେଉଛି ମହିଳା ମହାବିଦ୍ୟାଳୟ। ମୋ କଥା ଶୁଣିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ହେଉଥିବ କି ଏଇଠି ତ କିଛି ନାହିଁ, କେମିତି କଲେଜ କୁଆଡ଼ୁ ଆସିଲା। ମୁଁ କହୁଛି 2015 ସେପ୍ଟେମ୍ବର 5 ତାରିଖରେ ଏଇଠି ଯେଉଁ ଅତାବିରାର ବିଧାୟିକା ଅଛନ୍ତି ଶିଳାନ୍ୟାସ କରିଥିଲେ ଯେ ଗୁଣ୍ଡିଚା ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ଏଠି ପ୍ରତିଷ୍ଠା ହେବ। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ସେହି ଫଳକ ଏଇଠି ଏପର୍ଯ୍ୟନ୍ତ ଥିଲା। କିଛି ଦିନ ପୂର୍ବରୁ ଯାହା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ସେ ଫଳକଟିକୁ ଭାଙ୍ଗି ଦିଆଯାଇଛି। ଏଇଠି ଥିଲା, ଲେଖାଯାଇଥିଲା ଯେ ସ୍ନେହାଙ୍ଗିନୀ ଛୁରିଆଙ୍କ କର କମଳରେ ଏଇଠି ଶିଳାନ୍ୟାସ ହେଇଛି, ମହାବିଦ୍ୟାଳୟ ହେବ। 2015 ସେହି ଶିଳାନ୍ୟାସ ହେଇଥିଲା, କିନ୍ତୁ 9 ବର୍ଷ ବିତିଗଲା, ଗୋଟିଏ ନିର୍ବାଚନ ସରିଲା 2019 ନିର୍ବାଚନ, ଏବଂ ପୁଣି ଗୋଟିଏ ନିର୍ବାଚନ ଆସିଗଲା, କିନ୍ତୁ ଦେଖନ୍ତୁ ଆପଣ ଖାଲି ମଇଦାନ, ଖାଲି ପଡ଼ିଆ ପଡ଼ିଛି, ଗୋଟେ ଇଟା ମଧ୍ୟ ଏପର୍ଯ୍ୟନ୍ତ ଏଇଠି ନାହିଁ। ସେଇଥିପାଇଁ ମୁଁ କହୁଥିଲି ଗୋଟେ ବ୍ୟଙ୍ଗାତ୍ମକ ଢଙ୍ଗରେ ଯେ ଏଇଠି ପିଲାମାନେ ପଢ଼ୁଛନ୍ତି, ପ୍ରିନ୍ସିପାଲ ଚାମ୍ବର ଅଛି, ଏବଂ ମହିଳାମାନେ ଏଇଠି ପ୍ଲେଗ୍ରାଉଣ୍ଡରେ ଖେଳୁଛନ୍ତି। ଏଭଳି କିଛି ବ୍ୟଙ୍ଗାତ୍ମକ ଢଙ୍ଗରେ ଆପଣଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କଲି, କାରଣ 9 ବର୍ଷ ହେଲା ଗୋଟିଏ କଲେଜ ଏଠି ହେଇପାରିଲା ନାହିଁ, ଏବଂ 9 ବର୍ଷ ଯାଏଁ ବିଧାୟିକା କ'ଣ କରୁଥିଲେ। ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି, ବିଧାୟିକାଙ୍କର ଇଚ୍ଛା ଶକ୍ତି ନାହିଁ, ଏବଂ ଏଇଠି ଗୋଟେ ମହିଳା ମହାବିଦ୍ୟାଳୟ ନିତ୍ୟାନ୍ତ ଜରୁରୀ। କାହିଁକି ଜରୁରୀ? କାରଣ ଯେଉଁ ଜାଗାରେ ଆମେ ଅଛୁ, ଇଏ ହେଉଛି କାଠଡେରା, କତାବଗା, ଏମିତି 4ଟି ପଞ୍ଚାୟତର ଇଏ ହେଉଛି ମିଳନସ୍ଥଳ, ଏବଂ ଏଇ ସ୍ଥାନରୁ କଲେଜ, ଯେଉଁ ଯେକୌଣସି ଗୋଟିଏ କଲେଜର ଦୂରତା ହେଲା 15 କିଲୋମିଟର, ଏଇଠୁ ଯଦି ମହିଳାମାନେ, ଯେଉଁ ଝିଅମାନେ ଅଛନ୍ତି, 15 କିଲୋମିଟର ଯିବା ପରେ ଯାଇ ଗୋଟେ କଲେଜକୁ ପହଞ୍ଚି ପାରିବେ, ଏବଂ ତେବେ ଯାଇ ସେମାନେ ପାଠ ପଢ଼ିବେ। ସେଥିପାଇଁ ଏଠି ଗୋଟେ କଲେଜର ଦାବି ହେଉଥିଲା, ମ୍ୟାଡ଼ାମ୍ ଶିଳାନ୍ୟାସ ବି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କଲେଜର ଦେଖା ନାହିଁ। ଇଏ ଖାଲି ମଇଦାନ ପଡ଼ିଛି, ଏବଂ ଇଟା ଖଣ୍ଡେ ବି ପଡ଼ିନି। ଏଇ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଇଠି କଲେଜ କରିବା ପାଇଁ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ପ୍ରଥମ ଥର ନିର୍ବାଚନ ଜିତିଲେ ପ୍ରତିଶ୍ରୁତି ଦେଇଥିଲେ, ଶିଳାନ୍ୟାସ ହେଇଥିଲା, କିନ୍ତୁ କଲେଜ କାହିଁ? ଏପର୍ଯ୍ୟନ୍ତ କଲେଜ ବନି ନା ବାଲି ନା ଇଟା ନା କୌଣସି ଜିନିଷ ପଡ଼ି ନାହିଁ। ମ୍ୟାଡ଼ାମ୍ ନିଜେ ପ୍ରସ୍ତୁତି ଦେଇ ଶିଳାନ୍ୟାସ କରିଥିଲେ, ବହୁତ ସଂଖ୍ୟାର ଲୋକ ଏଠି ଯୋଗ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ କଲେଜ ତିଆରି ହୋଇନାହିଁ। କ'ଣ ହେଲା ଏମିତି? ଏହି ଜମି କ'ଣ ଡିସ୍ପ୍ୟୁଟ୍ ଅଛି, ନା ଏଇ ଜମିରେ କ'ଣ ପ୍ରୋବ୍ଲେମ୍ ଅଛି ଯେ ହେଲା ନାହିଁ, କିମ୍ବା ମ୍ୟାଡ଼ାମ୍ଙ୍କର ଇଚ୍ଛା ଶକ୍ତି ହିଁ ନଥିଲା? ବୋଧ ହୁଏ ମ୍ୟାଡ଼ାମ୍ଙ୍କର ଇଚ୍ଛା ଶକ୍ତି ନାହିଁ, କାରଣ ଏଠାରେ ପଡ଼ିଆ, ଏତେ ବଡ଼ ପଡ଼ିଆରେ କୌଣସି ଜମିର ଡିସ୍ପ୍ୟୁଟ୍ ନାହିଁ। ଇଏ ହେଉଛି ଗାଁ ଗୌଚର, କତାବଗା ଗାଁର ଗୌଚର ଜମି, ଯାହାକି ଆଗରୁ ଗୋଟିଏ ସ୍କୁଲ ଦିଆହେଇଛି, ଯେଉଁଟା ସେଇଟା ବି ଦିଆଯାଇଥିଲା, ସେଇଟା ବି DPP ସ୍କୁଲ ନାଁରେ ଥିଲା, ସେଇଟା ବି ଉଠିଗଲାଣି, ଏଠି ଆଉ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ମ୍ୟାଡ଼ାମ୍ ଜିତିକି ଆସିଲେ, ବିପୁଳ ଭୋଟ ଦେଇ ବିଧାୟିକା କରାଗଲା, ଏଇ ଅଞ୍ଚଳର ଲୋକେ ବିଧାୟିକା କଲେ ତାଙ୍କୁ, ଏଠି ଗୋଟେ କଲେଜ ପ୍ରତିଷ୍ଠା ପାଇଁ ଶିଳାନ୍ୟାସ ହେଲା, କିନ୍ତୁ କଲେଜ ହେଇପାରିଲା ନାହିଁ। 9 ବର୍ଷ ବିତିଗଲା, ଆଶା ଅଛି ଆଉ କଲେଜ ହେବ ନା ଆଶା ମରିସାରିଛି? ଆଶା ତ ଆଉ ନାହିଁ କଲେଜ ହେବାର। ଯେତେବେଳେ ସ୍ନେହାଙ୍ଗିନୀ ଚିରିଆ 2014 ନିର୍ବାଚିତ ହେଲେ, ଯେ କାଡ୍ରା ମାନେ ଗୁଣ୍ଡିଚା ଧାମ ମହାବିଦ୍ୟାଳୟ କରିବା ପାଇଁ ଆସିଲେ ଶିଳାନ୍ୟାସ, ଆଉ ବହୁ ସଂଖ୍ୟାରେ ଆସିକି ଏଠାରେ ଶିଳାନ୍ୟାସ କଲେ, ବହୁତ ଖୁସିର ଲହରୀ ଉଠିଥିଲା ସେ ଟାଇମ୍ରେ। ଲେକିନ୍ ତାଙ୍କର ଇଚ୍ଛା ଶକ୍ତି ନାଇଁ ଥିଲା, ସେଥିର୍ଲାଗି ସେ ଇନୁ ନା କରିଲେ, ଏଇ କଲେଜଟା ଅନ୍ୟ ସ୍ଥାନକୁ କର୍ମି ବୋଲି ସେ ଜାଗାନୁ ବି ଆନ୍ୟା କରିପାରିଲେ। ଇନୁ ନା ମ୍ୟାଟ୍ ମୁଠେ ପଡ଼ିଲା, ନା ବେଲ୍ ଟିପେ ପଡ଼ିଲା, ନା ଇଟା ଟିପେ ପଡ଼ିଲା, ତାଙ୍କର ଇଚ୍ଛା ଶକ୍ତି ନା ଥାଇ ବୋଲିକରି ସେ ନା କଲେ। ବର୍ତ୍ତମାନ ଅଞ୍ଚଳର ମହିଳାମାନେ 15 କିଲୋମିଟର ଯାଉଛନ୍ତି ପାଠ ପଢ଼ିବା ପାଇଁ, ଉଚ୍ଚଶିକ୍ଷିତ ହେବା ପାଇଁ, ଏଠି ଯଦି କଲେଜ ହେଇଥାନ୍ତା କେତେ ସୁବିଧା ହେଇଥାନ୍ତା? ଯେତେବେଳେ ମ୍ୟାଡ଼ାମ୍ ଶିଳାନ୍ୟାସ କଲେ, ତାମାନେ ଆମର ଏରିଆର ତାମାନେ ମ୍ୟାଜିକ୍ ଟୁକେଲ୍ ଯେତେବେଳେ ବହୁତ ଖୁସି ଥିଲେ, ତାମାନେ ସେତେବେଳେ ତାମାନେ ଆମର ଏରିଆରେ ମହିଳା ମହାବିଦ୍ୟାଳୟଟିଏ ହେବା ବୋଲି, ଯେତେବେଳେ କିଛି ନାଇଁ ହେଲା, ସମସ୍ତଙ୍କର ମନଟା ଫାଟି ଯାଇଛି, ଇହାଦେ ଫିର୍ ବି ତ ଇହାଦେ ଏମିତି ପଡ଼ିଆ ପଡ଼ିଛି, କିଛି ନାଇଁ ହେବାର। ଆଉ ଆପଣ ଶୁଣୁଥିଲେ ଏଇଠି ମହିଳାମାନେ, ଯେଉଁ ଝିଅମାନେ ଅଛନ୍ତି ମୁଖ୍ୟତଃ, ସେମାନେ ବହୁତ ଖୁସି ଥିଲେ, କାରଣ ଆଶା କରୁଥିଲେ 15 କିଲୋମିଟର ଯେଉଁ ଦୂର ପର୍ଯ୍ୟନ୍ତ ସାଇକେଲ ମାଡ଼ି ଯିବାକୁ ପଡ଼ୁଛି ସେଇ ଦିନ ସରିଯିବ, ଏବଂ ଏଠି କଲେଜ ପ୍ରତିଷ୍ଠା ହେଲେ ଏଇଠି ଅଧ୍ୟୟନ କରିବେ। 4ଟି ପଞ୍ଚାୟତ ଏବଂ ଏ ଆଖପାଖ ଅଞ୍ଚଳର ଯେଉଁ 20ରୁ 30 ଖଣ୍ଡ ଗାଁ ଅଛି, ସମସ୍ତେ ସୁବିଧା ପାଇବେ, କିନ୍ତୁ 9 ବର୍ଷ ବିତିଗଲା ଆଜ୍ଞା, ଏଠି ବାଲି ପଡ଼ିଛି, କିଛି ବି ହେଇପାରିଲା ନାହିଁ, ଦୁବ ଘାସ ଅଛି, ଆଉ ୟାକୁ ଆମେ କଲେଜ କହିପାରିବା କେମିତି, କାରଣ ଏଠି କଲେଜ ହିଁ ନାହିଁ। ମ୍ୟାଡ଼ାମ୍ଙ୍କୁ ସିଧାସଳଖ ପ୍ରଶ୍ନ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କାହିଁକି ପୂରଣ କରିପାରିଲେ ନାହିଁ? ଆପଣ କହିଥିଲେ କଲେଜ ପ୍ରତିଷ୍ଠା କରିବା ପାଇଁ, ଏପର୍ଯ୍ୟନ୍ତ ଏଠି କାହିଁକି କଲେଜ ହେଇପାରିଲା ନାହିଁ? ଏବଂ ସବୁଠାରୁ ବଡ଼ କଥା, ଏଇଠି ଯେଉଁ କିଛି ଦିନ ପୂର୍ବରୁ ଥିଲା,
ଏଇ ଯେଉଁ ଶିଳାନ୍ୟାସ କରାଯାଇଥିଲା ଏ ଶିଳାନ୍ୟାସ ଭାଙ୍ଗିଲା କିଏ ଆଉ କୁହାଯାଉଥିଲା ଏଇଟା 8-9 ଦିନ ପୂର୍ବରୁ ଭଙ୍ଗାଯାଇଛି କିଏ ଭାଙ୍ଗିଛି ହେଟା ଜଣା ନା ପଡ଼ିଲା କିଏ ଭାଙ୍ଗିଲା ନା ଭାଙ୍ଗିଲା ଲେକିନ୍ ପ୍ଲେଟ୍ ଫ୍ଲେଟ୍ ସବୁ ଲଗା ହେଇଥିଲା ଏଠି ପ୍ଲେଟ୍ଟା କେହି ଗଲା ନେଇ ଗଲା ଇଏ କିଏ ଭାଙ୍ଗିଲା ନେଇ ଜାଣି କିଏ ବିଜେଡ଼ି କର୍ମୀ ମାନେ ଭାଙ୍ଗିଛନ୍ତି କାହିଁ ଜାଣିବା ହେଟା କିଏ ଭାଙ୍ଗିଲେ ଯେ କିନ୍ତୁ କିଛି ଦିନ ପୂର୍ବରୁ ଥିଲା ଥିଲା ବର୍ତ୍ତମାନ ଥିଲା ଆମେ ବୋର୍ଡ଼ ଦେଖିଛୁ ସାଇନ୍ ପୋନିଆ ଦିନରୁ ଥିଲା ଏଟା ଏବେ ଭାଙ୍ଗି ଦେଇଛନ୍ତି ଏଟା ଦେଖନ୍ତୁ ମାନେ ନିର୍ବାଚନ ଯେତେବେଳେ ଆସିଲା ଗୋଟେ 9 ବର୍ଷ ତଳର ଯେଉଁ ଶିଳାନ୍ୟାସ ଥିଲା ଯେଉଁ ଫଳକ ଥିଲା ତାକୁ ଭାଙ୍ଗି ଦିଆଗଲା ନିଜର ଯେଉଁ ନାକାମୀ ଅଛି ସେଇ ନାକାମୀକୁ ଲୁଚାଇବା ପାଇଁ ଫଳକ ଭାଙ୍ଗି ଦେଇଛନ୍ତି ବିଜେଡ଼ି କର୍ମୀ ଇଏ ହେଉଛି ସବୁଠାରୁ ବିଡ଼ମ୍ବନାର କଥା ଏବଂ କଲେଜ ଇଏ କେବଳ ଗୋଟିଏ ଫଳକ ଯଦି ଆପଣ ଏଇ ନିର୍ବାଚନ ମଣ୍ଡଳୀ କଥା କହିବେ ଏଠି ଅସଂଖ୍ୟ ଏମିତି ଫଳକ ପଡ଼ି ରହିଛି କିନ୍ତୁ କାମ ହେଇନାହିଁ କେଉଁଠି ବି କାହିଁକି ନା କୁହାଯାଉଛି ମ୍ୟାଡ଼ାମଙ୍କର ଇଚ୍ଛା ଶକ୍ତି ନାହିଁ କିନ୍ତୁ ସବୁଠାରୁ ବଡ଼ କଥା ମ୍ୟାଡ଼ାମଙ୍କର ଏ ଭିତରେ 2-2 ମହଲ ହେଇଛି ଗୋଟିଏରୁ 2 ତାଙ୍କର ମହଲ ସଂଖ୍ୟା ବଢ଼ିଛି କିନ୍ତୁ ଏଇଠି ଜନସାଧାରଣଙ୍କ ପାଇଁ କଲେଜ ହେବା କଥା କିନ୍ତୁ କଲେଜ ଗୋଟେ ହେଇପାରିଲା ନାହିଁ ଅତାବିରା କାଡେରାରୁ ଲିପନ କୁମାର ହୋତା ଅତାବିରା କାଡେରାରୁ ତରଣିଙ୍କ ସହ ଲିପନ କୁମାର ହୋତା ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।